ମୋ ନାଁ ଗଣେଶ ବେହେରା। ତାପରେ ତଳି ପକାଇବାକୁ ବାହାରିଲୁ, ସୋସାଇଟିରୁ ଧାନ ଆସୁଛି, ଯେଉଁ ଧାନ ଆମମାନଙ୍କର ନିହାତି ଆବଶ୍ୟକ, ଯେଉଁ ଧାନ ମସୁରୀ ହେଉ ସ୍ୱର୍ଣ୍ଣ ମସୁରୀ ହେଉ ପୂଜା ହେଉ, ସେ ଆଭେଲେବୁଲ୍ ହେଉନି, ଲୋକ ଲାଇନ୍ରେ ରହୁଛନ୍ତି, କେତେବେଳେ ନେଇକି ପଳାଉଛନ୍ତି। ଆଉ କିଛି ଯେଉଁ ସରକାରୀ ଧାନ ସବୁ ଆସୁଛି ଓୟୁଟୁ ଅଣ୍ଡରେ ଯେଉଁଟା ଅଛି, ସିଏ ଆସିଲା ବେଳକୁ ଗଲା ବର୍ଷ ସିନା ଆଣି ପକାଇଲୁ, ସେଟା ଗଜା ହେଉନି। ଏଇଠି ଦେଖନ୍ତୁ କିଛି ପକାଇଛି, ଏଗୁଡ଼ା ବି ଅଧା ଅଧା ଉଠୁଛି, ଅଧା ଅଧା ଉଠୁନି। ଆଉ ଯଦି ଆମ ମାନେ ଚାଷୀମାନଙ୍କୁ ପଚାରିକି ଯଦି ଆମର ସେ ପୁରୁଣା ଧାନ ଯେଉଁ ଟାଇପ୍ରେ ଆମେ ସବୁ ପକାଉଥିଲୁ ବାପା ଗୋଷ୍ଠୀ ବା ଅମଳରୁ, ସେଇ ଧାନ ସିନା ଆସିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ସରକାରଙ୍କୁ ଏହା ବିନମ୍ର ଅନୁରୋଧ।